ଭଗବାନ ଶ୍ରୀକୃଷ୍ଣଙ୍କର 108 ନାମ, ସେଇ 108 ନାମକୁ ଡାକନାମ ନାମରେ ବରି ବ୍ଲକ ଅନ୍ତର୍ଗତ ଅଟିରା ପଞ୍ଚାୟତର ଗହପାଳ ଗ୍ରାମରେ ଆଜିକି 70 ବର୍ଷ ଧରିକି ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମ କରିଆସୁଛନ୍ତି ଗ୍ରାମବାସୀମାନେ। ଏହି କାର୍ଯ୍ୟକ୍ରମ କରିବା ଦ୍ୱାରା ସାଂସ୍କୃତିକ ଏବଂ ଗାଁର ବିକାଶ ପାଇଁ ଗାଁର ପ୍ରତ୍ୟେକ ପରିବାରର ଲୋକମାନେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି ସମସ୍ତେ ଆସନ୍ତି, ଏକ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରନ୍ତି ଏବଂ ଏଇ ଗାଁରେ ବହୁତ ଲୋକ ଅଛନ୍ତି। ଆଜି ଆଜ୍ଞା କ'ଣ କହିବେ, ଏଇ ଯେଉଁ ଆପଣଙ୍କର ଡାକନାମ, ଏ ଡାକନାମ କ'ଣ କେମିତି କାର୍ଯ୍ୟସୂଚୀ ହିସାବରେ ହୁଏ ଓ କେମିତି ହୁଏ ଟିକେ କହିବେ? ଆମର ଏ ପର୍ବ ହେଉଛି ଭାଇଚାରାର ପର୍ବ। ଏଠି ଆମେ ସମସ୍ତ ପ୍ରକାର ଭେଦଭାବ ବୋଲି ଆମେ ଏ ଅନୁଷ୍ଠାନ, ଆମ ପୂର୍ବପୁରୁଷମାନଙ୍କର ଅନୁଷ୍ଠାନ, ଏ ଅନୁଷ୍ଠାନକୁ ଆମେ ଦୀର୍ଘ 70 ବର୍ଷ ହେଲା ଏ ଅନୁଷ୍ଠାନ ଆଜି କାର୍ଯ୍ୟ କରି ଆସୁଛନ୍ତି। ବହୁତ ଶାନ୍ତି ଶୃଙ୍ଖଳା ଆଉ ଖୁବ୍ ଆଡ଼ମ୍ବର ସହିତ ଆମେ ପାଳନ କରୁଛୁ। ଅଷ୍ଟତର ଶତନାମ ବା ଡାକନାମ ଆମେ ଯେଉଁ ପର୍ବ ପାଳନ କରୁଛୁ, 3 ଦିନ ଧରିକି କାର୍ତ୍ତିକ ପୂର୍ଣ୍ଣିମା ଠାରୁ 3 ଦିନ ଧରି ଏ ପର୍ବ ପାଳନ କରାଯାଏ। ପ୍ରାୟତଃ ଆମେ କୁମାର ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମ ଗାଁରେ ଆମ ପ୍ରତିଦିନ ରାତିରେ ଭଗବାନଙ୍କର ନାମ ସଂକୀର୍ତ୍ତନ କରି ମାସେ ସାରା ଆମେ ସଂକୀର୍ତ୍ତନ ହୁଏ। ଆ ସହିତ ପରିବେଶକୁ ସୁରକ୍ଷା ରଖିବା ପାଇଁ ଆମ ଗାଁର ପ୍ରତ୍ୟେକ ରାସ୍ତା ଘାଟକୁ ଦେଖିଲେ ଆମେ ସବୁ ସଫା ସୁତୁର ସମସ୍ତେ ସଫା ସୁତୁର କରିଥାନ୍ତି। ଜେଜା ଦାୟିତ୍ୱ ନେଇକି ଆମ କ୍ଲବ୍ର ପିଲା, ଆମର ସବୁ ବୁଦ୍ଧିଜୀବୀ ସମସ୍ତେ ସେମାନେ ଚେଷ୍ଟା କରିକି ସମସ୍ତେ ଆମେ ଗାଁର ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରୁ। ତା ଛଡ଼ା ଏଇ 3 ଦିନ ଧରି ଏ ପର୍ବଟି ପାଳନ କରାଯାଏ। ପ୍ରଥମ ଦିନ କାର୍ତ୍ତିକ ପୂର୍ଣ୍ଣିମା ଦିନ ଶୁଭାଧିବାସ ବା କଳସୀ ଦିବାସ ହୁଏ। ତା ପରଦିନ ଭଗବାନଙ୍କର ଅଷ୍ଟତର ଶତନାମ କୁ ଗୋଟିଏ ଗୋଟିଏ ନାମ ଧରି ସଂକୀର୍ତ୍ତନ ମଣ୍ଡଳୀ ଏ 1.5 କିଲୋମିଟର ବ୍ୟାପୀ ଏ ପରିକ୍ରମା କରିଥାନ୍ତି, ନାମ ସଂକୀର୍ତ୍ତନ କରିଥାନ୍ତି। ଯେହେତୁ ଇଏ ଡାକିକି ନାମ ସଂକୀର୍ତ୍ତନ କରିଥାନ୍ତି, ତା ନାମକୁ ଡାକନାମ ବୋଲି କୁହାଯାଏ। ଡାକନାମର ପ୍ରଥମ ଆରମ୍ଭ ହେଇଥିଲା 1953 ମସିହାରେ। 1953 ମସିହାରେ କେତେ ଲୋକ ବସିକି ସ୍ଥିର କଲେ ଯେ ଭଗବାନଙ୍କର ଯେଉଁ ଅଷ୍ଟତର ଶତନାମ ହେଉଛି ତାକୁ ଆମ ଗାଁରେ ପାଳନ କରିବା। ସେଥିପାଇଁ ସେମାନେ କଳ୍ପନା କରିଥିଲେ 10 ଅବତାର ଆଉ 5 ଋଷି ତାଙ୍କୁ ଗାଁର ବିଭିନ୍ନ ଛକରେ ବସେଇ ତାପରେ ତାଙ୍କୁ କୀର୍ତ୍ତନ ସଂକୀର୍ତ୍ତନ କରିକି କୃଷ୍ଣଙ୍କର ନାମ ଗୋଟେ ଗୋଟେ ନାମ କୃଷ୍ଣଙ୍କର ଯେଉଁ 108 ନାମ, ଗୋଟିଏ ନାମ ଯିବ ବୁଲିକି ଆସିବ, ଫେର ଆଉ ଗୋଟେ ନାମ ଯିବ, ଏଇ କଥା କଳ୍ପନା କରିଥିଲେ। ସପ୍ତାହ ପଞ୍ଚୁକରେ ସମସ୍ତେ ଛାଡ଼ ପାଇନାହାନ୍ତି, କିନ୍ତୁ ଆମ ଏଇ ଅନୁଷ୍ଠାନରେ ଏଇ ଗାଁରେ ଆମର ଯେଉଁଟା ପାଳନ ହୁଏ ସେଇଟା ବହୁତ ଦୈବିକ ପାରମ୍ପରିକ, ପିଲାମାନଙ୍କୁ ଆମେ ବୁଲେଇ ନେଇ ଆଣୁ। ଆ ଦ୍ୱାରା ପିଲାମାନେ ଆମ ପରମ୍ପରା, ଆମ ଭଗବାନଙ୍କର 10 ଅବତାର ବିଷୟରେ ଜାଣିପାରନ୍ତି ଆଉ 6 ଋଷି ବିଷୟରେ ଜାଣିପାରନ୍ତି। ଏହାକୁ ବହୁତ ଭଲ ଭାବେ ଛୁଆମାନଙ୍କୁ କହିଲେ ଭଲ ଲାଗେ। ଯେଠି ଅଛନ୍ତି ପୂଜକ ଯିଏ ପୂଜା କରନ୍ତି, ଏଇ ଯେଉଁ କାର୍ଯ୍ୟକ୍ରମ ପୂଜା କରନ୍ତି, ଆମେ ତାଙ୍କଠୁ ଶୁଣିବା। ଆଜ୍ଞା କ'ଣ କହିବେ, ଏଇ ଯେଉଁ ଆପଣଙ୍କର ଡାକନାମ ହେଉଛି 10 ଅବତାର ସହିତ 5 ଋଷିମାନଙ୍କର ପୂଜା କରାଯାଉଛି, କ'ଣ ଆଜ୍ଞା କ'ଣ କହିବେ, କ'ଣ ନୀତିକାନ୍ତି ସବୁ କରାଯାଏ? ଆଜ୍ଞା 87 ବର୍ଷରେ ମୁଁ କଳସ ଉଡ଼େଇକି ଆସିଛି। ବର୍ତ୍ତମାନ ପୁତୁରା କଳସ ଉଡ଼ଉଛି, ମୋ ନାମ ହେଉଛି ଅଧିକାରୀ, ବଡ଼ ଭାଇ ଯିଏ ଅଧିକାରୀ କର୍ତ୍ତା ଏବଂ ପୂଜାରୀ ମୋତେ ଗାଁ ଅତି ଉତ୍ତମ ଗାଁ ଆନନ୍ଦ ଭୋଗ କହୁଥିଲା ଗାଁରେ ହେଲା ବେଳେ। ଆପଣ ହେଉଛନ୍ତି ନୃସିଂହ ଅବତାର, ଆପଣ ଅଛନ୍ତି ପ୍ରକାର ଆମର ବେଦାନ ହୃଦୟ ଜଗତି ବହତେ ଭୌଗୋଳ ମୁଦ୍ର ବିଭ୍ରତେ ଦୈତ୍ୟାମ ତାର ଏତେ ବଳି ଛଳେଇବାତେ କ୍ଷେତ୍ରୀ କ୍ଷୟ କରୁଛନ୍ତି ପୁଲସ୍ତ ଜୟବତେ ହଳ କଳୟତେ କାରୁଣ୍ୟ ମାନାପ୍ନୁତେ ନେଛାର ମୁତେ ଦଶ କୃତି କୃତେ କୃଷ୍ଣ ଏବଂ ତୁଭ୍ୟଙ୍ଗ ନାମ। ଏଇଟା ଗୀତି ଗୋବିନ୍ଦ ଆଜ୍ଞା ବର୍ଷରେ ଆପଣ ପଦାକ୍ରମ ଅଛି, ସେଇଟା ଋଷି ଅଛନ୍ତି ବା ମତ୍ସ୍ୟକବି କଳିକବନ୍ତ ଆମ ଋଷି ହେଲେ ବଶିଷ୍ଠ ଭୃଗୁ ଆଉ 4 ମାନେ ବେଦ ରୂପ ଅଥବା ଚାରିବେଦ ଅଛନ୍ତି। ମାନେ ଏତେ ଆତ୍ମୀୟତା ରହିଛି, ଏତେ ଭଲ ପାଇବା ତାଙ୍କର ଗାଁ ପ୍ରତି, ମାନେ ଏଇ ଯେଉଁ ଗାଁର ପର୍ବ ସର୍ବପୁରାତନ ପ୍ରାଚୀନ ପର୍ବ, ଇଏ ଆମର ଆମ ପାଇଁ ଗର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଯୁବକମାନଙ୍କର ଉତ୍ସାହ ଦେଖିଲେ ଆପଣ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ ଯୁବକମାନଙ୍କର ଉତ୍ସାହ ସମସ୍ତେ ଏବଂ ଶୃଙ୍ଖଳିତ ଭାବରେ କେମିତି ଆମର ଡାକନାମଟି ପରିଚାଳନା ହେବ ସେଥିପାଇଁ ତତ୍ପରତା ସହିତ ରହିଛନ୍ତି। ସାରା ଓଡ଼ିଶାରେ ଛାଡ଼ଖାଇକୁ ବହୁ ଜୀବଜନ୍ତୁଙ୍କର ବା ପଶୁପକ୍ଷୀଙ୍କୁ ହତ୍ୟା କରିକି ଆମିଷ ଭକ୍ଷଣ କରୁଥିଲା ବେଳେ ଏ ଗାଁ ଗୋଟେ ନିଆରା ଢଙ୍ଗରେ ଶ୍ରୀକୃଷ୍ଣଙ୍କର 108 ନାମକୁ ସଂକୀର୍ତ୍ତନ ମାଧ୍ୟମରେ ଜପ କରି 10 ଅବତାର ଏବଂ 6 ଋଷିଙ୍କୁ ପୂଜା କରନ୍ତି।
बरीरो सत्यरंजन करंकर रिपोर्ट अर्गस टीवी।